ଦେଖନ୍ତୁ ଭାଇ ଟଭାକୁଦୁ ଗ୍ରାମରେ କେମିତି ବହୁତ ଜୋର ପାଣି ହେଉଛି, ପ୍ରବଳ ହିଁ ପାଣି ହେଇଛି। କ'ଣ କରିବା ଭାଇ, ସବୁଆଡ଼େ ପାଣି, ଆମେ ମଝିରେ ଅଛୁ। ଜୋର ଜୋର ପାଣି ହେଇଯାଇଛି। ତେଣୁକରି ଆମ ନଦୀ ଜୋର ବଢ଼ିଯାଇଛି। ଟଭାକୁଦୁ ଗ୍ରାମରେ ପ୍ରବଳ ପାଣି, ଚାରିପଟେ ଘେରାଉ କରି ହୋଇଯାଇଛନ୍ତି ଲୋକମାନେ। ପାଣି ଆମର ପ୍ରବଳ ହେଇଯାଇଛି। ତେଣୁକରି ଟଭାକୁଦୁ ଗ୍ରାମରେ ଲୋକମାନେ କୁଆଡ଼େ ଯାଇପାରୁନାହାନ୍ତି। ସେଥିପାଇଁ ଆମର ପାଣି ଜୋର ହେଇଯାଇଛି। ପାଣି